ବାହାରେ ଗୋଟେ କାର୍ ଅଛି। ରୁମ୍ରେ ଗୋଟେ ମୋବାଇଲ ଅଛି। ଆଜି ଗୋଟେ ଭୋଜି ଅଛି। ଆଜି ଗୋଟେ କ୍ଲାସ୍ ଅଛି। ଏ ବାକ୍ୟ ଗୁଡ଼ିକ ଇଂଲିଶରେ କେମିତି କୁହାଯାଏ? ଦେର୍ ଫର୍ମ କେତେବେଳେ ବ୍ୟବହାର କରିବା? ଯେତେବେଳେ ଆମେ କୌଣସି ଜଣେ ବ୍ୟକ୍ତି କିମ୍ବା କୌଣସି ଜିନିଷ ଅଛି ବୋଲି କହିବାକୁ ଚାହୁଁ, କିନ୍ତୁ ସେ କିଏ, କେଉଁ ଜିନିଷ, ତାହା ସ୍ପେସିଫିକ୍ ଭାବରେ କହୁନାହାନ୍ତି, ଯେତେବେଳେ ଆମେ ଦେର୍ ଫର୍ମ ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍ ଦେଖିବା, ମୋ ମନରେ ଜଣେ ଝିଅ ଅଛି। There is a girl in my heart. ଦେଖନ୍ତୁ, ଏ ବାକ୍ୟରେ କେଉଁ ଝିଅ ତାହା ସ୍ପେସିଫିକ୍ ଭାବରେ କୁହାଯାଏ ନାହିଁ, ତେଣୁ ଦେର୍ is ବ୍ୟବହାର ହୋଇଛି। ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ରୁମ୍ରେ ଜଣେ ପୁଅ ଅଛି। There is boy in the room. ମୋ ଫୋନ୍ରେ ଗୋଟିଏ ଫଟୋ ଅଛି। There is a photo in my phone. ଆମ କ୍ଲାସ୍ରେ ଅନେକ ଛାତ୍ରଛାତ୍ରୀ ଅଛନ୍ତି। There are many students in our class. There form ଆଉ ଟିକେ ସହଜରେ ଆଇଡେଣ୍ଟିଫାଏ ଆଣ୍ଡ କହିବାକୁ ଏ ପଏଣ୍ଟସ୍ ଯାକ ମନେ ରଖନ୍ତୁ। କେହି ଜଣେ, କିଛି ଗୋଟିଏ, କିଛି ବୋଲି ଅର୍ଥ ଥିଲେ ଦେର୍ ଫର୍ମ ୟୁଜ୍ କରିବେ। ଆମ ଘରେ ଗୋଟିଏ କୁକୁର ଅଛି। ଆମ ଗାଁରେ ଅନେକ ଗଛ ଅଛି। ଏ ବାକ୍ୟ ଗୁଡ଼ିକ ଇଂଲିଶରେ କେମିତି କୁହାଯାଏ, କମେଣ୍ଟରେ ଲେଖନ୍ତୁ। ଏମିତି ସିମ୍ପଲ୍ ନ୍ୟାଚୁରାଲ୍ ଇଂଲିଶ କହିବା ପାଇଁ ଆମ ଚ୍ୟାନେଲ୍ ଫଲୋ କରନ୍ତୁ। Thank you.